ନନ୍ଦନକାନନ କର୍ତ୍ତୃପକ୍ଷଙ୍କର 56 ଇଞ୍ଚିଆ ଛାତି ନହେଲେ ବାରମ୍ବାର ମୂଲ୍ୟବାନ ବାଘଙ୍କ ବଦଳରେ ଅନ୍ୟ ବାୟୋଲୋଜିକାଲ ପାର୍କଗୁଡ଼ିକରୁ ବିଲୁଆ କି ଚିଙ୍କାରା ଆମଦାନୀ କରୁନଥାନ୍ତେ। ପୂର୍ବ ଇତିହାସକୁ ବଳବତ୍ତର ରଖି ଆଜି ନନ୍ଦନକାନନରୁ ବାଘ ବାଘୁଣୀ ସହ 48ଟି ପଶୁପକ୍ଷୀ ରାଜସ୍ଥାନ ନହରଗଡ଼ ବାୟୋଲୋଜିକାଲ ପାର୍କ ଯାଇଛନ୍ତି। ବଦଳରେ ସେଠାରୁ ଦୁଇଟି କଲରାପତ୍ରିଆ ସହ ବିଲୁଆ, କୁମ୍ଭୀର, ଚିଙ୍କାରା ନନ୍ଦନକାନନ ଆସିବେ। ତେବେ ବାରମ୍ବାର ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଏଭଳି କାର୍ଯ୍ୟକଳାପକୁ କିନ୍ତୁ ନାକ ଟେକିଛନ୍ତି ପର୍ଯ୍ୟଟକ। ବାଘ ନିଅ, ଆମକୁ ବିଲୁଆ ଦିଅ, ସାଥିରେ ଘଡ଼ିଆଳ କୁମ୍ଭୀର କି ଚିଙ୍କାରା ଗୋଟେ ଯୋଡ଼େ ଧରେଇ ଦେଲେ ଆମର ପୁଷ ମାସ। କାହିଁକି ନା ଆମର ବିଶାଳ ହୃଦୟ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ପ୍ରଶସ୍ତ ଛାତିର ଚର୍ଚ୍ଚା ଏବେ ସବୁଠି। ବିଗତ କିଛି ଦିନ ହେବ ନନ୍ଦନକାନନରେ ବାଘ ଦେଇ ଯେମିତି ଛୋଟ ଜୀବ ଆମଦାନୀର ସିରିଜ୍ ଜାରି ରହିଛି, ତାକୁ ଦେଖିବା ପରେ ଏବେ ଏଭଳି ଚର୍ଚ୍ଚା ସବୁଠି। ବଦଳ ପର୍ବ ଆଉ ପାଦେ ଆଗକୁ ନେଇ ରାଜସ୍ଥାନ ନହରଗଡ଼ ବାୟୋଲୋଜିକାଲ ପାର୍କକୁ ନନ୍ଦନକାନନ କର୍ତ୍ତୃପକ୍ଷ ଦେଇଛନ୍ତି ଧଳା ବାଘ ଚିନୁ, ମହାବଳ ବାଘୁଣୀ ରାନୀକୁ। ସାଥିରେ ଗୋଟିଏ ଅଣ୍ଡିରା ବାରାହା, 15 ଯୋଡ଼ା ଜେବ୍ରା ଫିଞ୍ଚ ପକ୍ଷୀ, ସାତ ହଳ ସ୍ପାରୋ ପକ୍ଷୀ ମଧ୍ୟ ସେଠାକୁ ପଠାଯିବ। ବଦଳରେ ଦୁଇଟି କଲରାପତରିଆ ବାଘ, ଗୋଟିଏ ବିଲୁଆ, ଦୁଇଟି ଘଡ଼ିଆଳ କୁମ୍ଭୀର ଓ ଦୁଇଟି ଚିଙ୍କାରା ନନ୍ଦନକାନନ ଆସିବେ ବୋଲି ନନ୍ଦନକାନନ ସହ ନିର୍ଦ୍ଦେଶକ ଅମୂଲ୍ୟ ପରିଡ଼ା ସୂଚନା ଦେଇଛନ୍ତି। ତେବେ ବାଘୁଣୀ ରାନୀ ନନ୍ଦନକାନନ ଛାଡ଼ିବାକୁ ଅମଙ୍ଗ ହୋଇଥିଲା। ନନ୍ଦନକାନନ ଛାଡ଼ିବା ଲାଗି ଯେମିତି ସେ ଜମା ରାଜି ହୋଇନଥିଲା। ଶେଷରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଯନ୍ତା ଭିତରେ ଭର୍ତ୍ତି କରାଯାଇ ପଠାଯାଇଥିଲା। ବାଘ, ଗୋଟେ ଧଳା ବାଘ, ଗୋଟେ ନର୍ମାଲ ବାଘ ଏବଂ ଆମର ଗୋଟେ ୱାଇଲ୍ଡ ବୋର୍ ବାରାହା ଏବଂ 15ଟି ଜେବ୍ରା ଫିଞ୍ଚ ଏବଂ ସାତୋଟି ଜାଭା ସ୍ପାରୋ ଜୟପୁର ଜୁକୁ ବୁଧବାର ଦିନ ସେମାନେ ନେବେ। ଚିଙ୍କାରା ଯେଉଁ ହରିଣ ସ୍ପିସିସ୍, ଏତିକି ଆସିବାର ଅଛି ଏବଂ ଆମେ ଏଇ ପ୍ରକ୍ରିୟାଟା ଟିକେ ମନସୁନ୍ ପୂର୍ବରୁ ଆମେ ଏଇଟା କାର୍ଯ୍ୟକାରୀ କରିବୁ। ଅକ୍ଟୋବର ମାସରେ ଇନ୍ଦୋର ଚିଡ଼ିଆଖାନାକୁ ଦୁଇଟି ଜଳହସ୍ତୀ ଓ 12ଟି ବାଜେଣୀ ପକ୍ଷୀ ଦିଆଯାଇ ତିନିଟି ଗଧିଆ, ତିନିଟି ଘଡ଼ିଆଳ କୁମ୍ଭୀର ଓ ଦୁଇଟି ସିଂହୀ ଅଣାଯାଇଥିଲା। ସେହିପରି ଫେବୃଆରୀରେ ମିଜୋରାମ ଚିଡ଼ିଆଖାନାକୁ 12ଟି ଫିଜାଣ୍ଟ ଓ ଚାରିଟି ମୟୂର ବଦଳରେ ଛଅଟି ଷ୍ଟମ୍ପଟେଲ୍ ମାଙ୍କଡ଼, ଦୁଇଟି ଆସାମିଜ ମାଙ୍କଡ଼, ଛଅ ଧୂସର କଇଁଛ, ଦୁଇଟି ଧୂସର ଗଧିଆ ଓ ଦୁଇଟି ହିମାଳୟନ କଳା ଭାଲୁ ଅଣାଯାଇଥିଲା। ଲମ୍ବା ସମୟ ହେବ ଜିରାଫ ଆଣିବାର ସ୍ୱପ୍ନ ବୁଣି ନନ୍ଦନକାନନ କର୍ତ୍ତୃପକ୍ଷ ଯେଉଁଭଳି ଗଧିଆ ଆମଦାନୀରେ ଲାଗିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅପେକ୍ଷା ବିଲୁଆ ଦେଖିବେ ଏତେ ଇଣ୍ଟରେଷ୍ଟ ନୁହେଁ ବିଲୁଆ ଦେଖିବା ପାଇଁ। ଓଡ଼ିଶାର ଲୋକ ହୁଅନ୍ତୁ କି ଯିଏ ବି ଯେଉଁଠି ବାହାରୁ ଟୁରିଷ୍ଟ ଆସୁଛନ୍ତି, ଓବିୟସଲି ବାଘ, ସିଂହ ପାଇଁ ନନ୍ଦନକାନନ ପ୍ରସିଦ୍ଧ। ହାତୀ, ଏଇସବୁ ବଡ଼ ବଡ଼ ଜିନିଷ ଦେଖିବା ପାଇଁ ଲୋକ ବି ଇଣ୍ଟରେଷ୍ଟ ନେବେ। ବିଲୁଆ ଅପେକ୍ଷା ଯଦି ଅଲଗା କିଛି ନୂଆ କିଛି ପ୍ରାଣୀ ଆଣନ୍ତେ, ତାହେଲେ ଆହୁରି ଇଣ୍ଟରେଷ୍ଟ ହେବ ଆଉ ଲୋକ ଟୁରିଷ୍ଟ ମାନେ ବି ଇଣ୍ଟରେଷ୍ଟ ନେବେ। ଆମେ ମହାବଳ ବାଘ ଦେଖୁଛେ, ରାନୀ ଏବଂ ଚିନୁ ଧଳା ବାଘକୁ ଦେଖୁଛେ। ସିଏ ଆଜି ଚାଲିଯିବେ, ରାଜସ୍ଥାନର ଗୋଟେ ଚିଡ଼ିଆଖାନାକୁ ପଳେଇବେ ନା। ବାଘକୁ ତୁଳନା କଲେ ସେମାନଙ୍କ ତୁଳନାରେ ତ ବାଘ ହିଁ ଆଖି ଦୃଷ୍ଟିଆ ଲାଗେ। ତ ବାଘ ଭଳି ସେମିତି ଯଦି କିଛି ଜିନିଷ ନନ୍ଦନକାନନକୁ ଅଣାଯାଏ, ନନ୍ଦନକାନନର ସୁନ୍ଦରତା ଆହୁରି ବଢ଼ିପାରିବ। ଗୋଟିଏ ପଟେ ରୋଗାକ୍ରାନ୍ତ ହୋଇ ନନ୍ଦନକାନନରେ ବାଘଙ୍କ ମୃତ୍ୟୁଧାରା ବି ଲାଗି ରହିଛି, ଅନ୍ୟପଟେ କର୍ତ୍ତୃପକ୍ଷଙ୍କର ବାଘ ବଦଳା ନୀତି ଏବେ ଚିଡ଼ିଆଖାନାରେ ବାଘଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଲୋପ କରିଦେବାର ଆଶଙ୍କା ସୃଷ୍ଟି କଲାଣି। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।